हजबैंड वाइफ एक्सचेंज होउची माने मो हजबैंड ता वाइफ पाखरे आ वाइफ मो हजबैंड पाखरे होउची बहुत जगह रे स्त्री लोग माने कोन करोंदी ना पर पुरुष सहित रिलेशन रखंती बहुत जगह रे जहा घर स्त्री नथे से जगह रे पुओ माने अलगा झियो मानन सहित रिलेशन रखंती ए सब जिंस करिवार थिला बा होतलो कहिंगी बा है कि हजार पर पुरुषों सहित पर नारी सहित अपन रिलेशन रखिबे कहिंगी तो वाइफ को वाइफ पे पुओ जोगी गोलो आजकल आसचु पुओ माने जानती ताको घर को ସେମାନେ ବାହାଘର ପରେ ସେମାନେ ଆଜିକାଲି ବା ଯାଉଛନ୍ତି ସେଇଭଳିଆ ଆପଣ ଦେଖୁନାହାନ୍ତି କେତେ ଜାଗାରେ ଏମିତି ପାର୍ଟି ହେଉଛି ଆଗରୁ ସେଇଟା ଲୁଚି ଛପି କରୁଥିଲେ ବର୍ତ୍ତମାନଟା ଖୁଲମ ଖୁଲା ହେଉଛି ହଜବ୍ୟାଣ୍ଡ ୱାଇଫ୍ ଏକ୍ସଚେଞ୍ଜ ହେଉଛି ମାନେ ମୋ ହଜବ୍ୟାଣ୍ଡ ତା ୱାଇଫ୍ ପାଖରେ ଆ ୱାଇଫ୍ ମୋ ହଜବ୍ୟାଣ୍ଡ ପାଖରେ ହେଉଛି ଦେଖନ୍ତୁ ଏଇଟା ଯେଉଁ କ୍ୱେଶ୍ଚିନ୍ଟା ଏଇଟା ଏବେକାର ଘଟଣା ନୁହଁ ଏଇଟା ବହୁତ ଆଗରୁ କି ଯେଉଁମାନଙ୍କର ହଜବ୍ୟାଣ୍ଡ ମାନେ ନାହାନ୍ତି ଘରେ ତାଙ୍କ ସ୍ତ୍ରୀ ତାଙ୍କ ତାଙ୍କ ଘରେ ଇଟ୍ସ ନଟ୍ ଜେନେରାଲାଇଜ୍ଡ ଏଗେନ୍ ବହୁତ ଜାଗାରେ ସ୍ତ୍ରୀ ଲୋକମାନେ କ'ଣ କରନ୍ତି ନା ପର ପୁରୁଷ ସହିତ ରିଲେସନ୍ ରଖନ୍ତି ବହୁତ ଜାଗାରେ ଯାହା ଘରେ ସ୍ତ୍ରୀ ନଥାଏ ସେ ଜାଗାରେ ପୁଅମାନେ ଅଲଗା ଝିଅମାନଙ୍କ ସହିତ ରିଲେସନ୍ ରଖନ୍ତି ଆଜିକାଲି ତ ଆମର ହାଇକୋର୍ଟ ଏଇଟାକୁ ମଞ୍ଜୁରୀ ଦେଇଦେଇଛି ଏକ୍ସଟ୍ରା ମ୍ୟାଟେରିଆଲ୍ ଆଫେୟାର୍ ଇଟ୍ସ ନଟ୍ କ୍ରାଇମ୍ ଯିଏ ଯାହା ସହିତ ଯାହା କଲା ଦ୍ୟାଟ୍ ଇଜ୍ ନଟ୍ କ୍ରାଇମ୍ ତେଣୁ ଆଗରୁ ସେଇଟା ଲୁଚି ଛପି କରୁଥିଲେ ବର୍ତ୍ତମାନଟା ଖୁଲମ ଖୁଲା ହେଉଛି ତେଣୁ ବର୍ତ୍ତମାନ ମ୍ୟାରେଜ୍ ଗୋଟେ ଆମକୁ ଯେମିତି ଆଗରୁ ଭାବୁଥିଲେ କି ମ୍ୟାରେଜ୍ ହେଉଛି ଗୋଟେ ପବିତ୍ର ବନ୍ଧନ ସେଇଟା ଆମେ ଯେହେତୁ ସନାତନ ଧର୍ମ ଆମର ଧର୍ମ ହିଁ ହିନ୍ଦୁ ଆମେ ହିନ୍ଦୁ ଧର୍ମରେ ରହିକି ମ୍ୟାରେଜ୍କୁ ଗୋଟେ ପବିତ୍ର ବନ୍ଧନ ଭାବୁଥିଲେ ବର୍ତ୍ତମାନ ବା ହାଇକୋର୍ଟର ଯେଉଁ ଲ ଯେଉଁଟା ବାହାର କରିଛି ତା ଏଇ ଲଟା ଯେଉଁ ସେ ବାହାର କରିଛି ମୁଁ ଏଇଟାକୁ ସପୋର୍ଟ କରିବିନି କାହିଁକିନା ବିଫୋର୍ ମ୍ୟାରେଜ୍ କିଏ କେଉଁଠି କ'ଣ କଲା ଦ୍ୟାଟ୍ ଇଜ୍ ସେପାରେଟ୍ ଥିଙ୍ଗ୍ ଦ୍ୟାଟ୍ ଇଜ୍ ଦେୟାର୍ ଚଏସ୍ କିନ୍ତୁ ଆଫ୍ଟର ମ୍ୟାରେଜ୍ ଏସବୁ ଜିନିଷଟା ହେଉଛି ଦ୍ୟାଟ୍ ଇଜ୍ କ୍ରାଇମ୍ ଏସବୁ ଜିନିଷ କରିବା କଥା ନୁହଁ ଯଦି ଏସବୁ ଜିନିଷ କରିବାର ଥିଲା ବାହା ହେଉଥିଲ କାହିଁକି ବାହା ହେଇକି ହଜାର ପର ପୁରୁଷଙ୍କ ସହିତ ପର ନାରୀ ସହିତ ଆପଣ ରିଲେସନ୍ ରଖିବେ କାହିଁକି ଆପଣ ଫ୍ୟାମିଲି ମାନେ ତାହେଲେ କ'ଣ ଗୋଟେ ଛାତ ତଳେ ଆପଣ ରହୁଛନ୍ତି କାହିଁକି ଆପଣ ବାହାରେ ରୁହନ୍ତୁ ସେପାରେଟ୍ ରୁହନ୍ତୁ ଆପଣ ଅଲଗା ହେଇଯାଆନ୍ତୁ ଗୋଟେ ଘର ଛାତ ତଳେ ରହିକି ଏଭଳିଆ ଜିନିଷ ଯେଉଁ କରୁଛନ୍ତି ବର୍ତ୍ତମାନ ହାଇକୋର୍ଟ ରାୟ ଦେଇଛି କିନ୍ତୁ ୟା ଉପରେ ଆମ ସୋସାଇଟି ଆକୁ ଆକ୍ସେପ୍ଟ କରିପାରିବନି ତେଣୁ ବର୍ତ୍ତମାନ ବି ଏସବୁ ଜିନିଷକୁ ଆମ ସୋସାଇଟି ଗୋଟେ କଳଙ୍କ ଭାବେ ଗୋଟେ ଖରାପ ନଜରରେ ଦେଖେ ଯେଉଁ ଝିଅମାନେ ଯେଉଁ ସ୍ତ୍ରୀମାନେ ଖାସ କରିକି ଯେଉଁ ସ୍ତ୍ରୀ ଲୋକମାନେ ଏସବୁ ଜିନିଷ କରୁଛନ୍ତି ଆପଣ ଦେଖୁନାହାନ୍ତି ଏଇ ଯେଉଁ ଅର୍ଚ୍ଚନା ନାୟକ କେସ୍ରେ ବା ଅର୍ଚ୍ଚନା ନାୟକ ଖାଲି ଯେଉଁ ବେଶୀ ଟାର୍ଗେଟ୍ କରିଥିଲା ଝିଅ ପୁଅମାନଙ୍କୁ ଟାର୍ଗେଟ୍ କରିକି ଯେଉଁ ପୁଅମାନଙ୍କୁ ଯେଉଁ ମନ୍ତ୍ରୀମାନେ ଯାହାର ୱାଇଫ୍ ଯେହେତୁ ମନ୍ତ୍ରୀମାନେ ତାଙ୍କ ୱାଇଫ୍କୁ ଟାଇମ୍ ଦେଇପାରୁନାହାନ୍ତି ସେମାନେ ତାଙ୍କ ୱାଇଫ୍କୁ ୱାଇଫ୍ ପାଇଁ ପୁଅ ଯୋଗୀ ଗୋଲ ଆଜିକାଲି ଆସୁଛୁ ପୁଅମାନେ ଯାଆନ୍ତି ତାଙ୍କ ଘରକୁ